ବର୍ତ୍ତମାନ ଦେଖିବା ଏହି ମହାଦେଶର ପ୍ରାକୃତିକ ବିଭାଗ। ପ୍ରାକୃତିକ ବିଭାଗ କହିଲେ ସେହିପରି ତିନୋଟି କଥାକୁ ବୁଝିଥାଏ। ସବୁବେଳେ ଆମେ ଦେଖିବା ପ୍ରାକୃତିକ ବିଭାଗ ଯେକୌଣସି ମହାଦେଶର ପ୍ରାକୃତିକ ବିଭାଗ କହିଲେ ଆମେ ତିନୋଟି କଥା ନିହାତି ଭାବେ ଜାଣିବା ଦରକାର ଏବଂ ଲେଖିବା ବି ଦରକାର। ପ୍ରଥମ ହେଉଛି ପାର୍ବତ୍ୟ ଭୂମି, ଦ୍ୱିତୀୟ ହେଉଛି ମାଳଭୂମି, ତୃତୀୟ ହେଉଛି ସମତଳ ଭୂମି। ଏହି ତିନି ପ୍ରକାର ଭୂମି ରୂପକୁ ପ୍ରାକୃତିକ ବିଭାଗ କୁହାଯାଇଥାଏ। ବର୍ତ୍ତମାନ ଦେଖିବା ଏହି ଏସିଆ ମହାଦେଶର ଏହି ତିନୋଟି ଭୂମି ରୂପ କିପରି ଅଛି। ଏହି ତିନୋଟି ମଧ୍ୟରୁ ପ୍ରଥମେ ଏବେ ଦେଖିବା ପାର୍ବତ୍ୟ ଭୂମି। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା ରହିଛି। ଦକ୍ଷିଣରେ ମାଳଭୂମି, ଦକ୍ଷିଣରେ ଏସିଆ ମହାଦେଶର ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଠି ଯେଉଁଠି ସମୁଦ୍ର ବା ମହାସାଗର ବା ସାଗର ଲାଗିଛି, ଯେଉଁ ସ୍ଥଳଭାଗକୁ ଜଳଭାଗ ଲାଗି ରହିଛି ତାହାକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯିବ। ସେ ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ସମତଳ ଭୂମି। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ଅବସ୍ଥିତ। ଅର୍ଥାତ୍ ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି, ଏହା ସହିତ ଏହି ଏସିଆ ମହାଦେଶର କେତେଗୁଡ଼ିଏ ଦ୍ୱୀପପୁଞ୍ଜ ମଧ୍ୟ ରହିଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ମାଳଭୂମି ରହିଛି, ଦାକ୍ଷିଣାତ୍ୟ ମାଳଭୂମି ରହିଛି, ତାହାର ଉତ୍ତରରେ ଅର୍ଥାତ୍ ଏସିଆ ମହାଦେଶର କେନ୍ଦ୍ର ଭାଗରେ କ'ଣ ଅଛି ନା ପାର୍ବତ୍ୟ ଭୂମି ଅଛି। ହେଲେ ଏଇ ଯେଉଁ କେନ୍ଦ୍ର ଭାଗରେ ଆଉ ଗୋଟିଏ ଅଛି ଯେଉଁଟାକି ମାଳଭୂମି ମଧ୍ୟ ଅଛି, ଯେଉଁଟାକି ପୃଥିବୀର ଉଚ୍ଚତମ ମାଳଭୂମି ବୋଲି କୁହାହେଉଛି। କେନ୍ଦ୍ର ଭାଗରେ ଇଏ ବି କେନ୍ଦ୍ର ଭାଗରେ ଅଛି, ତେଣୁ ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ଇଏ ହେଉଛି ଉଚ୍ଚତମ ମାଳଭୂମି। ଯେହେତୁ ଇଏ ମାଳଭୂମି ହେଲେ ମଧ୍ୟ ପାର୍ବତ୍ୟ ଭୂମି ଅନୁସାରେ ଯାଉଛି, କିନ୍ତୁ ମାଳଭୂମି କୁହାଯାଉଛି ଇଏ କିନ୍ତୁ ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ଏହାକୁ ପାମିର ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ। ମନେ ରଖିବା, ପୃଥିବୀର ଛାତ, ପାମିର ଗ୍ରନ୍ଥି, ଇଏ ହେଉଛି ଏସିଆର ଉଚ୍ଚତମ ମାଳଭୂମି। କାରଣ ଏଥିରୁ ଉତ୍ତରକୁ ତିଏନ୍ସାନ୍, ଆଲ୍ଟାଇ, ସ୍ଥାନଭୋଇ ପ୍ରଭୃତି ପର୍ବତମାଳା ସବୁ ରହିଛି। ଏହାର ଉତ୍ତର ପୂର୍ବକୁ କାରାକୋରମ୍, କ୍ୟୁନ୍ଲୁନ୍ ପର୍ବତମାଳା ରହିଛି। ଏହାର ପୂର୍ବକୁ ଅର୍ଥାତ୍ ଏହି ପାମିର ଗ୍ରନ୍ଥିର ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ ରହିଛି। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ K2 କିମ୍ବା ଗଡ଼ୱିନ୍ ଅଷ୍ଟିନ୍, K2 ଯେଉଁଟା ଗଡ଼ୱିନ୍ ଅଷ୍ଟିନ୍ ସେଇଟା, K2 କିମ୍ବା ଗଡ଼ୱିନ୍ ଅଷ୍ଟିନ୍ କାରାକୋରମ୍ ପର୍ବତ ଉପରେ ଅବସ୍ଥିତ। ବର୍ତ୍ତମାନ ଆମେ ଜାଣିପାରିଲେ ଏହାର ପୁଣି ପାର୍ବତ୍ୟ ଭୂମି ବିଷୟରେ ଆଉଥରେ ପୁଣି ପଢ଼ିବା। ଏବେ କେବଳ ଜାଣିବା ଆମେ ଏସିଆ ମହାଦେଶର କେନ୍ଦ୍ର ଭାଗରେ ପାର୍ବତ୍ୟ ଭୂମି ରହିଛି, ଆଉ ପୃଥିବୀର ଉଚ୍ଚତମ ମାଳଭୂମି ମଧ୍ୟ ଏହି କେନ୍ଦ୍ର ଭାଗରେ ହିଁ ରହିଛି। ମନେ ରହିଲା ଆମର ଏବେ ସମତଳ ଭୂମି, ମାଳଭୂମି ଏବଂ ପାର୍ବତ୍ୟ ଭୂମି ଏସିଆ ମହାଦେଶର କେଉଁଠି କେଉଁଠି ରହିଛି। ବର୍ତ୍ତମାନ ଦେଖିବା ଏହି ମହାଦେଶରେ ପ୍ରବାହିତ ହେଉଥିବା ନଦୀ। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀଗୁଡ଼ିକ ହେଲେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ୍, ସାଲୱିନ୍, ହୋୟାଙ୍ଗହୋ, ୟାଙ୍ଗସିକିୟାଙ୍ଗ, ଓବ୍, ଇନ୍ସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଅଧିକାଂଶ ନଦୀଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟଶ୍ୟାମଳା ଓ ଘନ ଜନବସତି ପୂର୍ଣ୍ଣ। ଏବେ ଆମେ ଯେତେ ସବୁ ନଦୀ ସବୁ ଶୁଣିଲେ ବା ଦେଖିଲେ, ଏହି ନଦୀଗୁଡ଼ିକ କେଉଁ କେଉଁ ମହାସାଗରରେ ପଡ଼ିଛନ୍ତି ଏଗୁଡ଼ିକ ମଧ୍ୟ ଆମେ ଦେଖିବା। ପ୍ରଶାନ୍ତ ମହାସାଗରରେ ମେକଙ୍ଗ୍, ସାଲୱିନ୍, ହୋୟାଙ୍ଗହୋ, ୟାଙ୍ଗସିକିୟାଙ୍ଗ। ଭାରତ ମହାସାଗରରେ ପଡ଼ିଛି କୋଉ ନଦୀ ନା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ତାପରେ ଟାଇଗ୍ରିସ୍, ୟୁଫ୍ରେଟିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ସେହିପରି ସୁମେରୁ ମହାସାଗରରେ ପଡ଼ିଛି ଓବ୍, ଇନ୍ସି, ଲେନା ଇତ୍ୟାଦି। ଏହି ନଦୀଗୁଡ଼ିକ ଆମ ବହିରେ ଦେଇଛି। ଏହା ବ୍ୟତୀତ ଅନେକ ନଦୀ ଏହି ମହାସାଗରରେ ପଡ଼ିଛନ୍ତି। ବର୍ତ୍ତମାନ ଆମେ ନଦୀ ବିଷୟରେ ଜାଣିଲେ। ଏସିଆ
ମହାଦେଶର ନଦୀ ବିଷୟରେ ଆଗାମୀ କାଳାଂଶରେ ଆମେ ଦେଖିବା। ପୁଣି ଆଉଥରେ ଏହାର ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ ବନ୍ୟଜନ୍ତୁ ବିଷୟରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟଯୁକ୍ତ।